ଆଜି ଆମ ଦି ଜଣଙ୍କୁ ହଠାତ୍ ଯିବା ପାଇଁ ପଡିଲା ମେଡିକାଲ। ସକାଳୁ ସକାଳୁ ଗାଧେଇକି ଆସି ଦେଖେ ତ ମୋ ଚୁଟି ଦିଟା ପାଚି ଯାଇଛି। ମନେ ମନେ ମୁଁ ଭାବୁଥିଲି ମୁଁ କଣ ଏତେ ଜଲ୍ଦି ବୁଢୀ ହେଇଗଲି। ହେଲେ ସେ ଗରମ ହଉଛି ବୋଲି ଚୁଟି ଦିଟା ପାଚି ଯାଇଛି। ତାକୁ ଇଗ୍ନୋର କରିକି ମୁଁ ଏଇଠି ମୁହଁରେ ସନସ୍କ୍ରିନ୍ ଲଗେଇକି ବାହାରୁଥିଲି ହସ୍ପିଟାଲ ଯିବା ପାଇଁ। କିଛି ଦିନ ହବ ମୁଁ ଦେଖୁଛି ମୋ ଦେହ ଟିକେ ଭଲ ରହୁନି, ସେଥିପାଇଁ ମୁଁ ଯାଇଥିଲି ବ୍ଲଡ ଟେଷ୍ଟ କରିବା ପାଇଁ। ଅଲଗା ଦିନରେ ଜମା ବି ଭୋକ ଲାଗେନି, କିନ୍ତୁ ଆଜି ପୁରା ସକାଳ 7ଟାରୁ ହିଁ ମତେ ଭୋକ ଲାଗିଲାଣି, କାହିଁକି ନା ମୋ ମାଇଣ୍ଡରେ ଥିଲା କି ମତେ ଖାଲି ପେଟରେ ରହିବାର ଅଛି ଆଉ ବ୍ଲଡ ଟେଷ୍ଟ କରିବାର ଅଛି। ଦି ଜଣ ଯାକ ସାଙ୍ଗ ହେଇକି ଯାଇକି ପହଞ୍ଚି ଯାଇଥିଲୁ କ୍ୟାପିଟାଲ ହସ୍ପିଟାଲରେ। ପହଞ୍ଚି ସାରିବା ପରେ ଭିତରକୁ ଯାଇକି ଡକ୍ଟରଙ୍କୁ ଆଗ ଦେଖା କରିଥିଲୁ, ତାପରେ ଯାଇଥିଲୁ ବ୍ଲଡ ଦେବା ପାଇଁ। ସେଠି ବ୍ଲଡ ଦେଇକି ଆମେ ପଳେଇ ଆସିଥିଲୁ ଲଞ୍ଚ ପାଇଁ। ଲଞ୍ଚ କରିସାରିବା ପରେ ମୋର ମନେ ପଡିଲା ଯେ ମୁଁ ଭିଡିଓ କରିନି। ଛାଡ, ମୋ ସହିତ ଏମିତି ହିଁ ହୁଏ। କିଛି ସମୟ ପରେ ଆମେ ରିପୋର୍ଟ ନେଇକି ଡକ୍ଟରଙ୍କୁ ଦେଖେଇକି ତାପରେ ପଳେଇ ଆସିଥିଲୁ ରୁମକୁ। ଆଉ ଏତେ ଟାୟାର୍ଡ ହେଇଯାଇଥିଲୁ ଯେ ଇଏ ବସରେ ପୁରା ନିଘୋଡ ନିଦରେ ଶୋଇପଡିଛି। କାହିଁକିନା ଆମେ ଜଲ୍ଦି ସାରିକି ଆସିବୁ ବୋଲି ଆମେ ଯାଇଥିଲୁ ପୁରା 6ଟାରେ, ଫେରିଲା ବେଳକୁ ପୁରା ରାତି 7ଟା ହେଇଯାଇଥିଲା। ଗୋଟିଏ ଦିନ ତ ପୁରା ୱେଷ୍ଟ ହେଲା ତାପରେ ରିପୋର୍ଟରେ କିଛି ବି ବାହାରିଲାନି। ରୁମକୁ ଆସି ଦେଖେ ତ ମୋର ଗୋଟେ ପାର୍ସଲ ଆସିଥିଲା, ତାକୁ ଅନବକ୍ସିଂ କରିକି ଫ୍ରେଶ ହେଇକି ଏଇଠି ରୁଟି ଆଉ ବୁଟ ଡାଲମା ଖାଇ ଦେଇଥିଲି। ଯଦି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ ଗୋଟେ ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।